ବିଷୋଇ। ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପଢ଼େ, ଶ୍ରେଣୀ ନବମ ଶ୍ରେଣୀ। ଆଚ୍ଛା, କ'ଣ ଆପଣ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ଆପଣ ସ୍କୁଲରେ କ'ଣ ପାଠ ପଢ଼ି ଆପଣ ଶିକ୍ଷା ଲାଭ ଯେଉଁ କରୁଛନ୍ତି, ସନ୍ତୋଷଜନକ ଶିକ୍ଷା ମିଳୁଛି କି ସ୍କୁଲରୁ? ଆମ ସ୍କୁଲରେ ସନ୍ତୋଷଜନକ ଶିକ୍ଷା ମିଳୁଛି, କିନ୍ତୁ ଆମ ସ୍କୁଲରେ କରେଣ୍ଟ ନଥିବାରୁ ଆମେ ପାଠ ପଢ଼ିପାରୁନାହୁଁ। ଆଚ୍ଛା, ଆଉ କ'ଣ ନାହିଁ ଆପଣଙ୍କ ସ୍କୁଲରେ? କରେଣ୍ଟ ଖାଲି ନାହିଁ ନା ଆଉ କ'ଣ ନାହିଁ? ଆମ ସ୍କୁଲରେ ପ୍ରାଚେରୀ ନାହିଁ, ପ୍ରାଚେରୀ ନାହିଁ ଓ ଟଏଲେଟ୍ ଟଏଲେଟ୍ ବ୍ୟବସ୍ଥା କିଛି ନାହିଁ, କ୍ଲାସରୁମ୍ ବି ବ୍ୟବସ୍ଥା କିଛି ନାହିଁ। ହୁଁ ହୁଁ ହୁଁ। ଆଚ୍ଛା, ଆପଣ ଛାତ୍ରଛାତ୍ରୀ ଯେତିକି ଅଛନ୍ତି, ସେତିକି ଅନୁଯାୟୀ ଶିକ୍ଷାନୁଷ୍ଠାନ ମାନେ କ୍ଲାସରୁମ୍ ଅଛି ନା ନାହିଁ? ନା। ଆପଣ ଯେତେଟା ଶ୍ରେଣୀ ଗୃହ ଦରକାର ଅଛି, ସେତିକି ଶ୍ରେଣୀ ଗୃହ ଅଛି ନା ନାହିଁ? ଆପଣ 1ରୁ 10 ଯାଏଁ ଅଛି ନା? 1ରୁ 10 ଯାଏଁ ଶ୍ରେଣୀ ଗୃହ ଯେତିକି ଆବଶ୍ୟକ, ସେତିକି ଅଛି ନା ନାହିଁ? ନାହିଁ। ନାହିଁ। ତାହେଲେ ଆପଣ 1ରୁ 10 ଏଠି ହିଁ ଆଡ଼ଜଷ୍ଟ ହେଇକରି ଆପଣ ପାଠ ପଢ଼ୁଛନ୍ତି। ଆଚ୍ଛା, ଏମିତି ଅବହେଳାରେ ବର୍ତ୍ତମାନ ଏବେ କେତେ ଦିନ ହେଲା ଆପଣ ଶିକାର ହେଉଛନ୍ତି? ବର୍ତ୍ତମାନ 4-5 ଦିନ ହେଲା ଶିକାର ହେଉଛି। ଆଚ୍ଛା, କୁହନ୍ତୁ, ଆପଣଙ୍କର ଶିକ୍ଷା ଯେଉଁ 5ଟି ସ୍କୁଲ ଅଛି ଭାତକାଲି, ଆପଣ ଏଇ ସ୍କୁଲର ଛାତ୍ର ଅଟନ୍ତି। ଆ ଉପରେ ନେଇ କ'ଣ ଆପଣଙ୍କ ମତାମତ, ଆପଣ ସ୍କୁଲରେ ପାଠ ପଢ଼ିବା? ମୁଁ ସରିତା ଜେନା। ମୁଁ ଭାଟଖାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ। ଆମର ଏଠାରେ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆମେ ଯେହେତୁ ବଡ଼ ପିଲା, ଆମକୁ ଟଏଲେଟ୍, ଆମେ ଟଏଲେଟ୍ ଯିବା ପାଇଁ ଗୋଟେ ଭଲ ଟଏଲେଟ୍ ବ୍ୟବସ୍ଥା ନାହିଁ କି। ଏବେ ଯେହେତୁ ତାପମାତ୍ରା ଅଧିକ ପରିମାଣରେ ବୃଦ୍ଧି ପାଇଛି, ଆମକୁ ଜଳର ବହୁତ ଆବଶ୍ୟକତା ଅଛି, କିନ୍ତୁ ଏଠାରେ ପାଣି ସୁବିଧା ମଧ୍ୟ ନାହିଁ। 2 ଦିନ ହେଲା ଏଠାରେ ଇଲେକ୍ଟ୍ରିକ୍ ମଧ୍ୟ ନାହିଁ। ଫଳରେ ଆମେ ଗରମରେ ରହୁଛୁ ଏବଂ ପିଲାମାନେ ବାହାରେ ମଧ୍ୟ ପାଠ ପଢ଼ୁଛନ୍ତି। ପିଲାମାନେ ଭଲରେ କ୍ଲାସ୍ ରୁମ୍ରେ, ଭଲ କ୍ଲାସ୍ ରୁମ୍ ବ୍ୟବସ୍ଥା ନାହିଁ, ଯାହାଫଳରେ ପିଲାମାନେ ବାହାରେ ବସି ମଧ୍ୟ ପାଠ ପଢ଼ୁଛନ୍ତି। ଆଚ୍ଛା, ଆପଣ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା କେତେ? 300। 300। ଆପଣଙ୍କର କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ଏଇଠି ଅଛି? ଆମର ପ୍ରଥମ କ୍ଲାସ୍ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଚ୍ଛା, ଆପଣଙ୍କର ଏଠି କ'ଣ ଆଉ ନାହିଁ ଭିତ୍ତିଭୂମି, ଆଉ କ'ଣ କ'ଣ ଦରକାର ଅଛି ଆପଣଙ୍କୁ? ଆମକୁ ଭଲ ଟଏଲେଟ୍ ରୁମ୍ ଦରକାର, କ୍ଲାସ୍ ରୁମ୍ ମଧ୍ୟ ଦରକାର। ଆମେ ଯେହେତୁ ବାହାରକୁ ଯିବା ଦ୍ୱାରା ଟଏଲେଟ୍, ସେଥିରେ ଆମେ ବିଭିନ୍ନ ପ୍ରକାର ସାପ, ବନ୍ୟଜନ୍ତୁର ଶିକାର ହେଉଛୁ। ତେଣୁ ଆମକୁ ଭଲ ଟଏଲେଟ୍ ଦରକାର। ପିଲାମାନଙ୍କୁ ବସିବାରେ ଅସୁବିଧା ହେତୁ ଆମକୁ କ୍ଲାସ୍ ରୁମ୍ ଦରକାର। ପାଣିର ମଧ୍ୟ ବହୁତ ଆବଶ୍ୟକତା ଅଛି, ଯେହେତୁ ଏଠାରେ ପାଣି ସୁବିଧା ମଧ୍ୟ ନାହିଁ ଏବଂ ଆମକୁ ଇଲେକ୍ଟ୍ରିକ୍ ମଧ୍ୟ ଦରକାର। ଯେହେତୁ 5ଟି ହେଲାଣି, ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁନୁ। ତେଣୁ ଆମକୁ ଇଲେକ୍ଟ୍ରିକ୍ ଦରକାର, ଯାହାଫଳରେ ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରୁ। ଆଚ୍ଛା, ଏଠି ଆପଣଙ୍କର ଅନଲାଇନ୍ ପାଠପଢ଼ା କେବେଠାରୁ ବନ୍ଦ ଅଛି? ଏବେ ଏବେ ପ୍ରାୟ 2-3 ଦିନ ହେଲାଣି ବନ୍ଦ ଅଛି। ତା ପୂର୍ବରୁ ଚାଲିଥିଲା ଅନଲାଇନ୍ ପାଠପଢ଼ା? ହଁ, ପ୍ରାୟ 1-2 ଦିନ ଚାଲିଛି, ଯେହେତୁ ଏବେ ସ୍କୁଲ ଖୋଲି 5ଟି ହେବା ପରେ ଆପଣ କିଛି ହେଲେ ପାଠ ପଢ଼ୁନଥିଲେ କି ଅନଲାଇନ୍? ନା, 5ଟି ଯେହେତୁ ଏବେ ହେଲା, ଏବେ ସ୍କୁଲ ଖରା ଛୁଟି ଖୋଲିବା ପରେ ଆମେ 5ଟି କେବେ ହେଲା କି ଆପଣଙ୍କ ସ୍କୁଲ? ଆମ ସ୍କୁଲ ଏ ବର୍ଷ। ଏ ବର୍ଷ କେଉଁ ତାରିଖରେ, କେବେ 5ଟି ହେଇଛି? 2023 ମେ, ମେ ମାସ, 2023 ମେ ମାସ। ଆଚ୍ଛା, ସରକାରଙ୍କୁ ଏବେ ନେଇ କ'ଣ କହିବେ? ଆପଣଙ୍କର ଏ ଯେଉଁ ଭିତ୍ତିଭୂମି ଅଭାବ ଥାଇକିରି ଆପଣଙ୍କ ଯେଉଁ 5ଟି ସ୍କୁଲରେ ଆପଣ ପଢ଼ିବା ପାଇଁ ବାଧ୍ୟତାମୂଳକ ହେଉଛନ୍ତି, ସରକାରଙ୍କୁ ଏବେ ନେଇ କ'ଣ କହିବେ? ଆମର ଏଠି ଯାହା ବି ଅସୁବିଧା ଅଛି, ସେ ସବୁକୁ ପୂରଣ କରିବାକୁ। ଆଚ୍ଛା, ଯଦି ସରକାର ପୂରଣ ନ କରନ୍ତି, ଆପଣ କ'ଣ ଚନ୍ଦନ କୁମାର ପାଣିଗ୍ରାହୀ। କ'ଣ କହିବେ? ଆପଣ ଏ ସ୍କୁଲରେ କେତେ ଦିନ ହେଲା ଶିକ୍ଷକତା କରୁଛନ୍ତି? ମୁଁ ଏଠି 6 ବର୍ଷ ହେଲା ଶିକ୍ଷକତା କରୁଛି। ହଁ, ଏ ସ୍କୁଲର କ'ଣ ସବୁ ଅବସ୍ଥା, କ'ଣ ଭିତ୍ତିଭୂମି, କ'ଣ ଶିକ୍ଷା ବ୍ୟବସ୍ଥା କେମିତି କ'ଣ ଚାଲିଛି? ନାଇଁ, ଏଥର କ'ଣ ବୋଲେ ଆମର 5ଟି ସ୍କୁଲ ଏବେ ବର୍ଷା ହେଲା ହେଲା। ହେଲେ 5ଟି ସ୍କୁଲ ହେଲେ ଏଠି ପ୍ରଥମ ଜିନିଷ ହେଉଛି ବାଉଣ୍ଡରୀ ୱାଲ୍ର ଅଭାବ ଅଛି। ହେଲେ ବାଉଣ୍ଡରୀ ୱାଲ୍ର ଅଭାବ ଥିଲେ ପିଲାମାନେ ଦୁଇ ଝାଡ଼ା ଯିବେ, ଏକ ଯିବେ, ଏସବୁ କିଏ କେତେବେଳେ କୁଆଡ଼େ ବାହାରକୁ ପଳାଉଛନ୍ତି। ତାପରେ ଏଠି ମଧ୍ୟ ଅବାଧ ଅବାଧ ଯେଉଁ ବିଷଧର ଜନ୍ତୁମାନେ ଏ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଏଠିରେ ଭୟପୂର୍ଣ୍ଣ ଲାଗୁଛି ଏଇ ଜାଗାରେ। ଏ ବି ଅସାମାଜିକ ଜାଗାର, ଅସାମାଜିକ ମାନଙ୍କ ମଧ୍ୟ ଆଡ୍ଡାସ୍ଥଳୀ ବି ପାଲଟି ଯାଇପାରେ। ହେଇପାରେ ମଧ୍ୟ। ଆଉ ତାପରେ ଗୋଟେ କଥା ହେଉଛି ଯେ ପାଣିର ଅଭାବ, ପିଇବା ପାଣିର ଅଭାବ। ଏବେ ବାରମ୍ବାର ଆମେ କହିଲେ ମଧ୍ୟ କିଛି କିଏ ଶୁଣିବ। ଆଚ୍ଛା, ଏକ ବର୍ଷ ହେଲାଣି ଆପଣଙ୍କ ସ୍କୁଲ 5ଟି ହେଲାଣି। ଏକ ବର୍ଷ ମଧ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା କିଛି ବି ସଫଳ ହେଇନି। ଆପଣ ଲେଖିକି ଦେଇଛନ୍ତି ସ୍କୁଲ ତରଫରୁ? ଲେଖିକି ଦିଆହେଇଛି। ଟ୍ୟୁବୱେଲ୍ କରିଥିଲେ, ଭିଡ଼ିଓ ପଠାଇଥିଲେ, ଟ୍ୟୁବୱେଲ୍ ହେଇଥିଲା। ଟ୍ୟୁବୱେଲ୍ ପାଣି ବାହାରୁନି, ସବୁ ହଳଦିଆ ହଳଦିଆ ପାଣି, ଭଲ ପାଣି ନାହିଁ। ଓ ଟ୍ୟୁବୱେଲ୍ରୁ ବାହାରୁଛି ହଳଦିଆ ପାଣି। ତାହେଲେ ଏଠି ବର୍ତ୍ତମାନ ପିଲାମାନେ ହାତ ଧୋଇବା ପାଇଁ ଏଇଠୁ କେତେ ଦୂର ଯିବାକୁ ପଡ଼ୁଛି? ନା ଏ ପାଣି ହିଁ ପିଉଛନ୍ତି? ଏ ହଳଦିଆ ପାଣି? ଏ ହଳଦିଆ ପାଣି ପିଇବେ କ'ଣ? ତାଙ୍କେ ବଟଲ ଧରି ଆସିଥାଉଛନ୍ତି, ହାତରେ ସଫା କରି ମାନେ କେତେବେଳେ ପାଣି କରୁଛନ୍ତି। ଆଚ୍ଛା, ମଧ୍ୟାହ୍ନ ଭୋଜନ ଖାଇଲା ପରେ କ'ଣ କରୁଛନ୍ତି ସେମାନେ? କେମିତି ହାତ ଧୋଇବାଟା ବ୍ୟବସ୍ଥା? ହାତ ଧୋଇବାଟା ସେ ହଳଦିଆ ପାଣି ଧୋଉଛନ୍ତି ଆଉ। ହଳଦିଆ ପାଣି ଆଜ୍ଞା। ଆଚ୍ଛା, ପାଣି ଆଉ ଯେଉଁ ଆପଣଙ୍କର ଗୋଟେ ଏକ୍ସଟ୍ରା ଟ୍ୟାଙ୍କ ଗୋଟେ ଅଛି, ସେଠି ପାଣି ଆସୁଛି, ସେଇଟା କ'ଣ? ସେଇଟା ଆସୁଛି, ବେଳେବେଳେ କରେଣ୍ଟ ନଥିଲେ ଆସୁନି। ଓହୋ, ବିଦ୍ୟୁତ ନଥିଲେ ଆସୁନି। ସେଇଟା ମଧ୍ୟ ମାନେ କଣ୍ଟିନ୍ୟୁସ୍ ପାଣି ଯୋଗାଇ ପାରୁନି ସେ। ଆଚ୍ଛା, ଆପଣ ସ୍କୁଲରେ ଶିକ୍ଷା ମାନେ ଆମର ଖେଳ ପାଇଁ କିଛି ବ୍ୟବସ୍ଥା ନାହିଁ? ଖେଳ ପାଇଁ ବ୍ୟବସ୍ଥା ନାହିଁ। ପ୍ଲେଗ୍ରାଉଣ୍ଡ କିଛି ନାହିଁ? ନାହିଁ। ଆଚ୍ଛା, ଆଉ ଆ ଉପରେ ଆପଣ କ'ଣ ମତାମତ କହିବେ? ବର୍ତ୍ତମାନ ଯଦି ଏଇ ଅବସ୍ଥା ଯଦି ସରକାର ନ ଶୁଣିବେ, ଆପଣ ତାହେଲେ କ'ଣ କରିବେ ଆପଣ? ବାରମ୍ବାର କହୁଛୁ, ଯେଉଁଟା ଅସୁବିଧା ହେବ ସେଇଟା ଆମେ ହେଲେ ଆପଣ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ଆପଣ ଦାୟୀ ରହିବେ କି? କ'ଣ କରିବୁ ଆଉ, ଉପାୟ କ'ଣ ଅଛି? ଆମେ ଚାକିରି କରୁଛୁ ଆମେ ଆଉ।